ଜୟ ଜଗନ୍ନାଥ। ଆଜି ମୋ ଭଉଣୀ କହିଲା, ସମ୍ବଲପୁରରେ ତୁ ରହୁଛୁ ଆଉ ନେଥା ଫେଥା ବନେଇ ଜାଣୁଛୁ କି ନାହିଁ? ସେଥିପାଇଁ ମୁଁ ନେଥା ବନେଇବା ପାଇଁ ମୋ ଭଉଣୀ ପାଇଁ ମୁଁ ଏଇଟା ଆଳୁ, ଟମାଟୋ, ବାଇଗଣ, ମୂଳା, ଭେଣ୍ଡି, ବୋଇତାଳୁ ନେଇଗଲି ଆଉ କିଛି ପାଣି ଦେଇକି, ଲୁଣ, ହଳଦୀ, ଲଙ୍କା ଦେଇକି ତାକୁ ସିଝେଇ ଦେଇଛି ପନିପରିବା ପକେଇକି। ତାପରେ ଦେଖନ୍ତୁ, ଚାଉଳ ବତୁରେଇକି ବି ଆପଣ ବାଟିକି ନେଇପାରିବେ, ନହେଲେ ବେସନ ବି ଗୋଳିକି ଆପଣ ଦେଇପାରିବେ ନେଥା ଭିତରେ। ଏଇଟା ସବୁ ପନିପରିବା ପକେଇ ଦେଇଛି ମୁଁ, ସିଝି ଆସିଲାଣି। ଏଇଟା ବେସନଟାକୁ ଗୋଳିକି ତା ଭିତରେ ଦେବି। ଆଉ ଖଟା ହେବା ପାଇଁ ଆପଣ ଚାହିଁଲେ ତେନ୍ତୁଳି କିମ୍ବା ଆମ୍ବୁଲ ବି ନେଇପାରିବେ। ଆଉ ଏଇଟା କଇଡ଼ ବି ପକେଇଦେଲି। ଏଇଟା ଏପଟେ ସମ୍ବଲପୁରର ଫେମସ କଡି କୁହନ୍ତି, ବାଉଁଶ। ଆମର ସେପଟେ ତାଜାଟା ଖାଆନ୍ତି, ଏପଟେ ମାନେ ଖଟା କରିକି ଖାଆନ୍ତି ଏଇଟା। ଏ ଦେଖନ୍ତୁ, ମୁଁ ଆମ୍ବୁଲ ଗୋଟେ ଦେଇଦେଇଛି, ତେନ୍ତୁଳି ମୋ ପାଖରେ ନଥିଲା। ଏଇଟା ଛୁଙ୍କ ପ୍ରସ୍ତୁତ କରିବା ପାଇଁ ଏଇଟା ପଞ୍ଚୁ ଫୁଟଣ ଆଉ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଦେଇକି ଏଇଟା ଛୁଙ୍କ ଦେଇଦେଲି ମୁଁ। ତାପରେ ଦେଖନ୍ତୁ, ଧନିଆ ପତ୍ର ଲାଷ୍ଟକୁ ଦେଇଦେଲି। ଦେଖନ୍ତୁ କେତେ ବଢିଆ ଏଇଟା ନେଥା, ସମ୍ବଲପୁର ପ୍ରସିଦ୍ଧ, ପଶ୍ଚିମ ଓଡିଶା ପ୍ରସିଦ୍ଧ ନେଥା ପ୍ରସ୍ତୁତ ହେଇଗଲା।